ନାଇଁକି ବୁଢ଼ିକି ମୋତେ ଟିକେ ମଗେଇ ଦେବା ଯାଇ ଗୌରାଙ୍ଗ ପ୍ରଧାନ ଏତେ ପରିଶ୍ରମ କରିଛେ ସେଦିନ ନାଇଁ ପାଇ ଆଜି ଗୌରାଙ୍ଗ ପ୍ରଧାନ ମଗେଇ ଦେବା ହଉଛି ନାଇଁ ଦେଉଛୁ ତୁ ଜାଣିବି ଆଉ ଗୌରାଙ୍ଗ ମଗେଇ ଦେବା ଆଜି ତୋର ଲାଗି ଆମର ଲାଗି ନାଇଁ ଗୌରାଙ୍ଗ ଆଉ ଶିଖୁଛି ବାଲି ଲଗେଇକରି ବାଲି ଲଗେଇ ସ୍ପିରିଟ୍ କର ବାଲି ଲଗେଇକରି ବାଲି ଲଗା ଏତେ ନାଇଁ ଲାଗେ ଫରକ ବି ବୁଲେଇ ଦେବୁ ପାତିଆରେ ଇଏ ଜାଣିଛି ନା।